ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ବୋର୍ଡ଼ ପରୀକ୍ଷା 2026। ବୁଝିଗଲା ତ? 2026 ପିଲାମାନେ, ଆଉ ୱାନ୍ ମନ୍ଥ ରହିଲା ଏକ୍ଜାମକୁ, ନାଇଁ କି? ୱାନ୍ ମନ୍ଥ ପିଲାମାନେ, ଏଇ ୱାନ୍ ମନ୍ଥକୁ ଆମେ କେମିତି ପଢ଼ିବା, ନିଜକୁ କେମିତି ପ୍ରସ୍ତୁତ କରିବା? ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ ଆମେ ପଢ଼ିବୁ କେମିତି? କାହିଁକି ନା ସବୁ ପିଲାମାନେ ପଢ଼ିଥାନ୍ତି, କିନ୍ତୁ କେମିତି ପ୍ରସ୍ତୁତ କରିବେ ନିଜକୁ? କାହିଁକି ନା ସବୁବେଳେ ଯଦି ଆମେ ହାର୍ଡ଼ ୱାର୍କିଂ କରିବା ତ ପିଲାମାନେ, କିଛି ହେବ ନାହିଁ। ବୁଝିଗଲା ତ? ହାର୍ଡ଼ ୱାର୍କିଂ ସହିତ ଆମକୁ ସ୍ମାର୍ଟ ୱାର୍କିଂ କରିବା ଦରକାର। ଆମେ ଯଦି ସ୍ମାର୍ଟ ୱାର୍କିଂରେ ନ ଯିବା, ଖାଲି ହାର୍ଡ଼ ୱାର୍କିଂ କରିବା, କିଛି ଫାଇଦା ମିଳିବ ନାହିଁ। ବୁଝିଗଲା ତ? ତ ଆଜି ତୁମମାନଙ୍କୁ ପିଲାମାନେ ଷ୍ଟ୍ରାଟେଜି ବତେଇବି, 2026 ବୋର୍ଡ଼ ପରୀକ୍ଷାରେ କେମିତି ଯେଉଁ ଗୋଟେ ମାସ ରହିଲା, ଏଇ ଗୋଟେ ମାସ ବି ତୁମମାନଙ୍କ ପାଇଁ ବହୁତ। ପିଲାମାନେ, ଯଦି ଗୋଟେ ମାସକୁ ତୁମମାନେ ଭଲ ଭାବରେ ୟୁଟିଲାଇଜ୍ କରିବ, ଦେନ୍ 90% ତୁମମାନେ ମାର୍କ ସିକ୍ୟୋର କରିପାରିବ +2 ବୋର୍ଡ଼ ପରୀକ୍ଷାରେ। ବୁଝିଲେ ତ? 90% ରଖିପାରିବ। କାହିଁକି ନା ଯଦି ଆମେ ଟ୍ରିକ୍ ଗୁଡ଼ିକ ଜାଣିବା, ଟିପ୍ସ ଗୁଡ଼ିକ ଜାଣିପାରିବା, ଡେଫିନେଟଲି ଆମେ ପରୀକ୍ଷାରେ ଭଲ କରିପାରିବା। ବୁଝିଲେ ତ? ପୁରା ଫୁଲ୍ ଷ୍ଟ୍ରାଟେଜି ତୁମମାନଙ୍କୁ ଆଜି ଏ ଭିଡ଼ିଓ ବତେଇବି, ଯେଉଁ ଷ୍ଟ୍ରାଟେଜିକୁ ଫଲୋ କରିକି ତୁମମାନେ ତୁମର ଭାଗ୍ୟକୁ ମଧ୍ୟ ବଦଳି ପାରିବ ପିଲାମାନେ, ଏଇ ଗୋଟିଏ ମାସ ଯେଉଁ ରହିଲା। ବୁଝିଲେ ତ? ତେଣୁ ଆମେ କୌଣସି ଜିନିଷ ପିଲାମାନେ କରିବା ପୂର୍ବରୁ ପ୍ଲାନିଂ କରିବା ଦରକାର। ଆମେ ଯୋଜନା କରିବା ଦରକାର ଯେ ଆମେ କେମିତି ସେ ଜିନିଷଟାକୁ ପାଇବୁ। ବୁଝିଲେ ତ? ତା ମଧ୍ୟରେ ଆମେ ଟ୍ରିକ୍ ଗୁଡ଼ିକ ଆଲୋଚନା କରିବି, ଟିପ୍ସ ମଧ୍ୟ ଦେଇଦେବି ତୁମମାନଙ୍କୁ। ପୁରା ଟିପ୍ସ ଏବଂ ଟ୍ରିକ୍ ଯେଉଁ ଆଲୋଚନା କରିବି ପିଲାମାନେ, ଯଦି ଭଲ ଭାବରେ ଏଗୁଡ଼ିକ ପାଳନ କରିବ ନା, ଡେଫିନେଟଲି ପିଲାମାନେ ଭଲ ମାର୍କ ତୁମମାନେ ସ୍କୋର କରିପାରିବ, 90+ ମାର୍କ ରଖିପାରିବ ବା 90% ତୁମମାନେ ମାର୍କ ରଖିପାରିବ +2 ବୋର୍ଡ଼ ପରୀକ୍ଷାରେ। ବୁଝିଲେ ତ? ତ ଆଲୋଚନା କରିବା ପିଲାମାନେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, +2 ବୋର୍ଡ଼ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ପିଲାମାନେ ଭୁଲନ୍ତୁ ନାହିଁ। କାହିଁକିନା ପ୍ରତିଦିନ ଆମର ରେକର୍ଡ଼ିଂ କ୍ଲାସ୍ ତୁମମାନେ ପାଇପାରିବ ଫ୍ରି ଅଫ୍ କଷ୍ଟରେ। ବୁଝିଗଲା? ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ପୁରାପୁରି ରେକର୍ଡ଼ିଂ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ତ ପ୍ରଥମ ପଏଣ୍ଟକୁ ଆମେ ଯିବା ପିଲାମାନେ, ସିଲାବସ୍। ସିଲାବସ୍ ତ ସମସ୍ତେ ପିଲାମାନେ ଡିସ୍କସନ୍ କରିଥାନ୍ତି, କିନ୍ତୁ ମୁଁ ଯେଉଁ ସିଲାବସ୍ ତୁମମାନଙ୍କୁ କହିବି ପିଲାମାନେ, କିଛି ଅଲଗା ରହିବ ତୁମମାନଙ୍କ ପାଇଁ। ଅର୍ଥାତ୍ ସିଲାବସ୍ର ମାନେ ହେଉଛି ପିଲାମାନେ, ଆମେ ପାଠ୍ୟ ଖସଡ଼ା ଯେଉଁ ବହି ଭିତରେ ରହିଥାଏ, ତାର ସିଲାବସ୍ ଆମେ ଜାଣିପାରୁ। କିନ୍ତୁ ଆମେ ତାକୁ ବର୍ଷ ଯାକ ଯଦି କିଛି ପଢ଼ିନାହାନ୍ତି, ବୁଝିଲା ତ? ଯଦି କିଛି ପଢ଼ିନାହାନ୍ତି, ସିଲାବସ୍ ଯଦି ଶେଷ କରିଛ ନାହାନ୍ତି, ତାହେଲେ କୌଣସି ପିଲାମାନେ ଦରକାର ନାହିଁ। ତ ସିଲାବସ୍ ତୁମମାନଙ୍କୁ ଏଠି ଗୋଟେ କଥା କହିଦେଉଛି ପିଲାମାନେ, ଏ ଯେଉଁ ସିଲାବସ୍ ତୁମମାନଙ୍କ ପାଇଁ ଆଣିଛି ନା, ବୁଝିଲ ତ? ଏ ଯେଉଁ ସିଲାବସ୍ ତୁମମାନଙ୍କ ପାଇଁ ଆଣିଛି, ଅର୍ଥାତ୍ ତୁମମାନେ କ'ଣ କରିବ ନା, ଇଣ୍ଟରନାଲ୍ ପରୀକ୍ଷାରେ ତୁମମାନଙ୍କର ୟୁନିଟ୍ 1 ଆସିଯିବ, ନାଇଁ କି? ୟୁନିଟ୍ 1 ପିଲାମାନେ ଆସିଯିବ ତୁମମାନଙ୍କର ଇଣ୍ଟରନାଲ୍ ପରୀକ୍ଷାରେ। ତ ୟୁନିଟ୍ 1କୁ ତୁମମାନେ ସ୍କିପ୍ କରିଦେବ। କାହିଁକି ନା ୟୁନିଟ୍ 1 ଆଉ ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ବୁଝିଲ ତ? ଆଉ ଯେତିକି ତୁମମାନଙ୍କର ଟପିକ୍ ରହିଲା, ବୁଝିଲ ତ? ଆଉ ଯେତିକି ଟପିକ୍ ରହିଲା, ତୁମମାନେ କ'ଣ କରିବ ନା, ଦେଖିବ, ସିଲାବସ୍ ଗୁଡ଼ିକୁ ଭଲ ଭାବରେ ଦେଖିବ ଯେ କେଉଁ କେଉଁ ପର୍ସନରୁ କୋଶ୍ଚେନ୍ ଅଧିକ ଆସୁଛି। ପୂର୍ବ ବର୍ଷର ପିଲାମାନେ PYQ ନେଇ ଆସିବ। PYQ ଯଦି ବଡ଼ ଭାଇ ଭଉଣୀଙ୍କ ପାଖରେ ଅଛି, ତାହେଲେ ତୁମମାନେ PYQ collection କରିକି ଦେଖିପାରିବ ଯେ କୋଶ୍ଚେନ୍ ଗୁଡ଼ିକ କେଉଁ କେଉଁ ସିଲାବସ୍ରୁ ଅଧିକ ଆସୁଛି। ବୁଝିଲା ତ? ଏଇ ସିଲାବସ୍ର ମିନିଂ ପିଲାମାନେ ଯେ କେଉଁ ପ୍ରଶ୍ନ ଗୁଡ଼ିକ କେତେ ଆସୁଛି କେଉଁ ସିଲାବସ୍ ଭିତରୁ। ବୁଝିପାରିଲ? କେଉଁ ସିଲାବସ୍ ଭିତରୁ କେତେ ପ୍ରଶ୍ନ ଆସୁଛି। ସପୋଜ୍ ଉଦାହରଣ ଦେବି ତୁମମାନଙ୍କୁ ପିଲାମାନେ ଯେ ଡେମୋକ୍ରାସି ତୁମମାନଙ୍କର ଗୋଟେ ରହିଛି ଚାପ୍ଟର ପଲିଟିକାଲ ସାଇନ୍ସରେ। ବୁଝିଲ? ଡେମୋକ୍ରାସି ଯେଉଁ ରହିଛି, ସେଇ ଯେଉଁ ଡେମୋକ୍ରାସିର ପିଲାମାନେ ତୁମମାନଙ୍କର ଫିଚର୍ ଯେଉଁ ରହିଛି, ଗଣତନ୍ତ୍ରର ଫିଚର୍, ତ ଗଣତନ୍ତ୍ର ଫିଚର୍ରୁ 2 ମାର୍କ ତୁମମାନଙ୍କର କ'ଣ ପ୍ରଶ୍ନ ଆସୁଛି। ବୁଝିଲ ତ? ଇକ୍ୱାଲିଟି କ'ଣ, ରିଜନାଲିଜିମ୍ କ'ଣ, ଏଇସବୁ ଯେଉଁ କ'ଣ କନସେପ୍ଟ ବେସ୍ କ୍ୱେଶ୍ଚେନ୍, ୟାକୁ ତୁମମାନେ ଭଲ ଭାବରେ ନିରୀକ୍ଷଣ କରିବ ଯେ କେଉଁ ପାର୍ଟରୁ ଅଧିକ ପ୍ରଶ୍ନ ଆସୁଛି। ତାକୁ ସିଲାବସ୍କୁ ପିଲାମାନେ ଲକ୍ଷ୍ୟ କରିକି ତୁମମାନେ କୋଶ୍ଚେନ୍ ପ୍ୟାଟର୍ନ ସହିତ ମିଳାଇବ ବା ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ମିଳାଇବ। ବୁଝିପାରିଲ? କେଉଁ ସିଲାବସ୍କୁ ତୁମମାନେ ଧ୍ୟାନ ଦେବ? ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟକୁ ଆମେ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ପୂର୍ବ ବର୍ଷର ପ୍ରଶ୍ନପତ୍ର। ଦେଖନ୍ତୁ ପିଲାମାନେ, PYQ ଯେତେ ବି ତୁମମାନେ ଏକ୍ଜାମ୍ ଦିଅ, +2 ବୋର୍ଡ଼ ପରୀକ୍ଷା ହେଇନାହିଁ ପିଲାମାନେ, ଯେତେ ବି ମ୍ୟାଟ୍ରିକ୍ ଏକ୍ଜାମ୍ କଥା କୁହନ୍ତୁ, କମ୍ପିଟିଟିଭ୍ ଏକ୍ଜାମ୍ କଥା କୁହନ୍ତୁ, ଯେତେ ବି କମ୍ପିଟିସନ୍ ଲେବୁଲ୍ର ପରୀକ୍ଷା ଅଛି, ଯଦି ଗୋଟେ ପିଲା ଭଲ ଭାବରେ ନିଜକୁ ଡେଡିକେଟଲି ପ୍ରିପାରେସନ୍ କରିଛି, ତା ପାଇଁ ନିହାତି PYQ practice କରିବା ଦରକାର। ନିହାତି ଦରକାର। 100% ମୁଁ ତ କହିବି, PYQ practice କରିବା ଦରକାର। କାହିଁକି ନା ପ୍ରଶ୍ନ ଗୁଡ଼ିକ କେଉଁଥିରୁ କେଉଁଥିରୁ କେତେ ଆସୁଛି। ବୁଝିଗଲା ତ? 1 ମାର୍କ ପ୍ରଶ୍ନ କେତେ ଆସୁଛି, 2 ମାର୍କ ପ୍ରଶ୍ନ କେତେ ଆସୁଛି, ଲଙ୍ଗ କ୍ୱେଶ୍ଚନ୍ କେଉଁଠାରୁ ଅଧିକ ଆସୁଛି, କେଉଁ ବିଷୟରୁ ଅଧିକ ଆସୁଛି, ସେ ବିଷୟରେ ତୁମମାନେ ଧାରଣା ହେବା ତୁମମାନଙ୍କର ଦରକାର। ସେଥିପାଇଁ ତୁମମାନେ PYQ practice କରିବା ଦରକାର। ବୁଝିଗଲା? PYQ practice କରିଦେଲେ ପିଲାମାନେ, ତୁମମାନେ ଜାଣିପାରିବ ଯେ କେତେଟା କ୍ୱେଶ୍ଚେନ୍ କେଉଁ ବିଷୟରୁ କେତେଟା ଆସୁଛି। ବୁଝିଗଲା? ପୁରାପୁରି ବୁଝେଇଦେଲି ପିଲାମାନେ, PYQ କେମିତି ତୁମମାନେ ଜାଣିପାରିବ, PYQରେ କେମିତି ପ୍ରଶ୍ନ ଗୁଡ଼ିକ ଖୋଜିବ। ବୁଝିପାରିଲ? ନେକ୍ସଟ ଆମେ ଥାର୍ଡ଼ ପଏଣ୍ଟକୁ ଯିବା ପିଲାମାନେ,। ପ୍ରଶ୍ନପତ୍ରର ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରଶ୍ନପତ୍ରର ପଦ୍ଧତି, ପ୍ରଶ୍ନପତ୍ରର ପଦ୍ଧତି କହିଲେ ପିଲାମାନେ କୋଶ୍ଚେନ୍ ପ୍ୟାଟର୍ନ। ବୁଝିଗଲା ତ? କୋଶ୍ଚେନ୍ର ଯେଉଁ ପ୍ୟାଟର୍ନ ରହିଛି ପିଲାମାନେ, ବୁଝିଲ ତ? କୋଶ୍ଚେନ୍ ପ୍ୟାଟର୍ନ ତୁମମାନେ, ଅର୍ଥାତ୍ ତୁମମାନଙ୍କର କେଉଁଭଳି ପ୍ୟାଟର୍ନରେ ଆସୁଛି, 1 ମାର୍କ କେତେଟି ଆସୁଛି, 2 ମାର୍କ କେତେଟି ଆସୁଛି, 3 ମାର୍କ କେତେଟି ଆସୁଛି, 8 ମାର୍କ ପ୍ରଶ୍ନ କେତେଟି ଆସୁଛି, ଏଇଗୁଡ଼ା ହେଉଛି ତୁମମାନଙ୍କର କୋଶ୍ଚେନ୍ ପ୍ୟାଟର୍ନ। କାହିଁକିନା ତୁମମାନେ ଜାଣିଥିବ ପିଲାମାନେ, 20 ମାର୍କ ତୁମମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ହୋଇଗଲା ଏବଂ 80 ମାର୍କ ତୁମମାନଙ୍କର କ'ଣରେ ନା ବୋର୍ଡ଼ ପରୀକ୍ଷା। ବୁଝିଲା ତ? ବୋର୍ଡ଼ ପରୀକ୍ଷା। ତ ଏଇ ଯେଉଁ 80 ମାର୍କ ତୁମମାନଙ୍କର ରହିଲା, ବୁଝିଲ ତ? 80 ମାର୍କ ଯେଉଁ ରହିଲା, ଏ 80 ମାର୍କର ପ୍ରଶ୍ନପତ୍ରର ପଦ୍ଧତି କେମିତି ରହୁଛି, ଅର୍ଥାତ୍ କୋଶ୍ଚେନ୍ ପ୍ୟାଟର୍ନ କେମିତି ରହୁଛି, କେତେଟା MCQ ପ୍ରଶ୍ନ ଆସୁଛି, କେତେଟା 2 ମାର୍କ ପ୍ରଶ୍ନ ଆସୁଛି, ୟାକୁ ତୁମମାନେ ଯଦି ଭଲ ଭାବରେ ପିଲାମାନେ ଦେଖିଦେବ ନା, ଯଦି ବର୍ଷ ଯାକ କିଛି ପଢ଼ିନାହାନ୍ତି, ଏଇ ଯେଉଁ ଗୋଟେ ମାସ ରହିଲା, ବୁଝିଲା ତ? ଗୋଟେ ମାସ ଯେଉଁ ରହିଲା, ଯଦି ଭଲ ଭାବରେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆଲୋଚନା କରୁଛି ପିଲାମାନେ, ଏଇ ପଏଣ୍ଟ ଗୁଡ଼ିକ ଯଦି ତୁମମାନେ ଭଲ ଭାବରେ ଅନୁଧ୍ୟାନ କରିକି ପଢ଼ିବ, ବର୍ତ୍ତମାନଠୁ ତୁମମାନେ ଷ୍ଟଡି ଆରମ୍ଭ କରିବ, ତ 90% ମାର୍କ ରଖିପାରିବ ପିଲାମାନେ +2 ବୋର୍ଡ଼ ପରୀକ୍ଷାରେ। ଏ ଗ୍ୟାରେଣ୍ଟି ତୁମମାନଙ୍କୁ ଦେଉଛି। ଯଦି ଏଇଭଳି ୱେରେ ତୁମମାନେ ଯଦି ପ୍ରିପାରେସନ୍ କରିବ ନିଜକୁ, ବୁଝିଲ ତ, 90% ରଖିପାରିବ। ଯଦି ନ ରଖିପାରିବ ପିଲାମାନେ, ତାହେଲେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଚାଲିଯିବ। କିନ୍ତୁ ମୁଁ ଯେଉଁଭଳି କହୁଛି, ସେଇଭଳି ପାଳନ କରିବା ଦରକାର। ଆଉ ତୁମମାନେ ଇନଷ୍ଟାରେ ସର୍ଟସ୍ ଦେଖିବ, ରିଲ୍ସ ଦେଖିବ, ସର୍ଟସ୍ ଦେଖିକି ନିଜର ସମୟକୁ ନଷ୍ଟ କରିବ, ପଢ଼ିବ ନାହିଁ, ତାପରେ କହିବେ, "ସାର୍, ଆମର 90% ରହିଲା ନାହିଁ କାହିଁକି?" ସେଭଳି କଲେ ପିଲାମାନେ ଚଳିବ ନାହିଁ। କେଉଁ କଥା ମୁଁ କହୁଛି, କେଉଁ 90% ମାର୍କ କଥା କହୁଛି, କେଉଁ ଭଳି ପ୍ରିପାରେସନ୍ କରିବ ନିଜକୁ, କେଉଁ କଥା ମୁଁ କହୁଛି, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିଲା ତ? କ'ଣ ପାଇଁ ମୁଁ କହୁଛି ଏବଂ କେଉଁ କଥା ମୁଁ କହୁଛି, ସେଇଟା ବୁଝିବା ଦରକାର। କାହିଁକି ନା ପିଲାମାନେ ବୁଝିପାରନ୍ତି ନାହିଁ, ସେଥିପାଇଁ ସେମାନେ କ'ଣ କରିଥାନ୍ତି? କିଛି ପିଲା ଫେଲ୍ ହେଇଯାଇଥାନ୍ତି, କିଛି ଭଲ ପିଲା ମଧ୍ୟ କମ୍ ମାର୍କ ରଖିଥାନ୍ତି। ବୁଝିଗଲା ତ? ତିନୋଟି ପଏଣ୍ଟ ବର୍ତ୍ତମାନ ଆଲୋଚନା କଲି ପିଲାମାନେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସିଲେକ୍ସନ୍ ପ୍ରଶ୍ନ ପୁରାପୁରି ବାଜିମାତ। ଏଇ ଯେଉଁ ସିଲେକ୍ସନ୍ ପ୍ରଶ୍ନ ନାଇଁ କି, ସିଲେକ୍ସନ୍ ପ୍ରଶ୍ନ କେମିତି ପାଇବ? ତ ଅଲରେଡ଼ି ପିଲାମାନେ ସବୁ ସବଜେକ୍ଟର, ବୁଝିଗଲା ତ, ଅଲରେଡ଼ି ପ୍ଲେଲିଷ୍ଟରେ ପିଲାମାନେ ତମମାନଙ୍କ ପାଇଁ ଆଭେଲେବୁଲ୍ ହେଇକି ଅଛି ସିଲେକ୍ସନ୍ ପ୍ରଶ୍ନ ଅଲ୍ ସବଜେକ୍ଟର। ବୁଝିଗଲା ତ? 100% ପଡ଼ିବ ପିଲାମାନେ ସେ ପ୍ରଶ୍ନ। ଏ ଗ୍ୟାରେଣ୍ଟି ତୁମମାନଙ୍କୁ ଦେଉଛି, 100% ପଡ଼ିବ 2026 ବୋର୍ଡ଼ ପରୀକ୍ଷାରେ। ଯଦି ଦେଖିନାହାନ୍ତି, କମ୍ୟୁନିଟିରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ପିଲାମାନେ, ଶୀଘ୍ର ଶୀଘ୍ର ଯାଇକି ସିଲେକ୍ସନ୍ ପ୍ରଶ୍ନ ଦେଖିଦିଅନ୍ତୁ। ଅନେକ ପିଲା ଦେଖିଛନ୍ତି ଏବଂ କମେଣ୍ଟ ମଧ୍ୟ ଦେଇଛନ୍ତି ଯେ ସାର୍, ଆହୁରି ଜୋଗ୍ରାଫିର ସିଲେକ୍ସନ୍ ଆଣନ୍ତୁ, ଅପସନାଲ୍ ସାଂସ୍କ୍ରିଟର ଆଣନ୍ତୁ, ଇଚ୍ଛାଧୀନ ଓଡ଼ିଆର ଆଣନ୍ତୁ। ସବୁର ଅପଲୋଡ଼ ହେଇସାରିଛି ପିଲାମାନେ। ତୁମେ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସିଲେକ୍ସନ୍ ପ୍ରଶ୍ନ 2026। ବୁଝିଗଲା ତ? 2026 ସବୁ ତୁମମାନଙ୍କ ପାଇଁ ଆଭେଲେବୁଲ୍ ହେଇକି ଅଛି। ଶୀଘ୍ର ଶୀଘ୍ର ଯାଇକି ଦେଖିଦିଅନ୍ତୁ। ତ ଯଦି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ିଦେବ, ତୁମମାନେ ପୁରାପୁରି ଚିନ୍ତା ମୁକ୍ତ ରହିବ ପରୀକ୍ଷା ପାଇଁ। ବୁଝିଲା ତ? ପୁରାପୁରି ଚିନ୍ତା ମୁକ୍ତ ରହିବ ପିଲାମାନେ, ଯଦି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ିଦେବ। ଯଦି କିଛି ପଢ଼ିନାହାନ୍ତି, ସିଲାବସ୍ ଯଦି ଶେଷ କରିନାହାନ୍ତି, କୌଣସି ଦରକାର ନାହିଁ ପିଲାମାନେ। ଯେତିକି ମୁଁ ଆଲୋଚନା କରିଛି ପଏଣ୍ଟ ଗୁଡ଼ିକ, ତୁମମାନଙ୍କୁ ଯେଉଁ ଷ୍ଟ୍ରାଟେଜି ବତାଉଛି, ଏଇ ଷ୍ଟ୍ରାଟେଜିକି ଭଲ ଭାବରେ ଯଦି ଫଲୋ କରିବ, ଡେଫିନେଟଲି ପିଲାମାନେ ଭଲ ମାର୍କ ରଖିବ। ବୁଝିଲ ତ? ଏ 100% ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ। ତ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ କେମିତି ପାଇବେ ବୁଝେଇଦେଲି ସିଲେକ୍ସନ୍ ପ୍ରଶ୍ନ। ତାପରେ ଆମେ ନେକ୍ସଟ ଯିବା ମାରାଥନ୍ କ୍ଲାସ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମାରାଥନ୍ କ୍ଲାସ୍। ତ ମାରାଥନ୍ କ୍ଲାସ୍ କେଉଁଥିରୁ ପାଇବେ ବା କେମିତି ନିଜକୁ ତିଆରି କରିବେ, ମାରାଥନ୍ କ୍ଲାସ୍ କେମିତି କରିବେ, ତାର ମଧ୍ୟ ଅଛି ପିଲାମାନେ। ତ ଏଇ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ ପିଲାମାନେ, ଏଇ ଚ୍ୟାନେଲରେ, ଅର୍ଥାତ୍ ଷ୍ଟଡି ହବ୍ ଏଜେସାର୍ ଚ୍ୟାନେଲ୍ ଯେଉଁ ତୁମମାନଙ୍କର ରହିଛି, ମାନେ ଏଇ ଚ୍ୟାନେଲରେ ପିଲାମାନେ ତୁମମାନଙ୍କୁ ମାରାଥନ୍ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ ବୋର୍ଡ଼ ପରୀକ୍ଷା ପାଇଁ। ବୁଝିଲ ତ? ଏ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ ପିଲାମାନେ, ଏମିତି ସେମିତି ୟା ତା ଭଳିଆ ପିଲାମାନେ ନୁହେଁ। ମାରାଥନ୍ କ୍ଲାସ୍ 100% ଯେଗୁଡ଼ିକ ସିଲେକ୍ଟେଡ଼, ବୁଝିଲ ତ? ସିଲେକ୍ଟେଡ଼ ଯେଉଁ ପ୍ରଶ୍ନ ଗୁଡ଼ିକ ଅଲରେଡ଼ି ଏକ୍ଜାମ୍ରେ ସେ ପ୍ରଶ୍ନ ବାରମ୍ବାର ଆସୁଛି, ତ ସେଇଭଳି ମାରାଥନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରାଯିବ। ବୁଝିଲ ତ? ଯଦି ଚ୍ୟାନେଲ୍ ସହିତ ପିଲାମାନେ ଯୋଡ଼ି ନାହାନ୍ତି, ତ ବର୍ତ୍ତମାନଠୁ ପିଲାମାନେ ଯୋଡ଼ି ଯାଆନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ। କାହିଁକିନା ଆଗକୁ ତୁମମାନଙ୍କର ଫେବୃଆରୀ 18ରେ ବୋର୍ଡ଼ ପରୀକ୍ଷା। ନିଜକୁ ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଲାପଟପ୍ ବାବଦକୁ ଯଦି 30,000 ଟଙ୍କା ପାଇବାର ଅଛି, ବୁଝିଲା ତ? ଲାପଟପ୍ ବାବଦକୁ ଯଦି 30,000 ଟଙ୍କା ପାଇବାର ଅଛି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ପିଲାମାନେ ଭୁଲନ୍ତୁ ନାହିଁ ଏବଂ ଷ୍ଟ୍ରାଟେଜି ଭିଡ଼ିଓ ଦେଖିଦିଅନ୍ତୁ। ପରବର୍ତ୍ତୀ, ଅର୍ଥାତ୍ ଆସନ୍ତାକାଲିଠାରୁ ଆମର ମାରାଥନ୍ କ୍ଲାସ୍ ଗୁଡ଼ିକ ଆରମ୍ଭ ହେବ ଏବଂ ସିଲେକ୍ସନ୍ MCQ provide କରାଯିବ। କଣ୍ଟିନ୍ୟୁ ଆମର ବୋର୍ଡ଼ ପରୀକ୍ଷା ପାଇଁ କ୍ଲାସ୍ ଚାଲିବ। ବୁଝିଲା ତ? ତ କେତେଟି ପଏଣ୍ଟ ତୁମମାନଙ୍କୁ ଦେଖ ଆଲୋଚନା କଲି? ପାଞ୍ଚଟି ପଏଣ୍ଟ ପିଲାମାନେ। ଏ ଯେଉଁ ପାଞ୍ଚଟି ପଏଣ୍ଟକୁ ଯଦି ଅକ୍ଷର ଅକ୍ଷରେ ପାଳନ କରିବ ନା, ଏ ପାଞ୍ଚଟି ପଏଣ୍ଟକୁ ଡେଫିନେଟଲି ପିଲାମାନେ 100% ମୁଁ ଗ୍ୟାରେଣ୍ଟି ଦେଉଛି, 90+ ରଖିବ ସବୁ ସବଜେକ୍ଟରେ। ବୁଝିଲା ତ? 90+ ରଖିବ। ବୁଝିଲା ତ? 90+। ତ ସେଇଭଳି ଯଦି ଏଇଭଳି ପିଲାମାନେ ତୁମମାନେ ମାରାଥନ୍ କ୍ଲାସ୍ ଗୁଡ଼ିକ କରିବ, ସିଲେକ୍ସନ୍ ପ୍ରଶ୍ନ ମୁଁ ଯେତିକି ଡିସ୍କସନ୍ କରିବି, ମାରାଥନ୍ କ୍ଲାସ୍ ଯଦି କରିବ, ସିଲେକ୍ସନ୍ ପ୍ରଶ୍ନ ଯଦି ଭଲ ଭାବରେ ପଢ଼ିଦେବ, ପ୍ରଶ୍ନପତ୍ରର ପଦ୍ଧତି ଯଦି ଜାଣିଦେବ ପିଲାମାନେ, ଏବଂ ପୂର୍ବ ବର୍ଷର ପ୍ରଶ୍ନପତ୍ର ଯଦି ପ୍ରାକ୍ଟିସ୍ କରିଦେବ ବା ଦେଖିଦେବ, ଏବଂ ସିଲାବସ୍ ଆକର୍ଡ଼ିଂ ଯଦି କେଉଁ କେଉଁ ପ୍ରଶ୍ନ ଅଧିକ ଆସୁଛି କେଉଁଥିରୁ ଯଦି ଜାଣିଗଲ ନା ପିଲାମାନେ, ତ ଭଲ ଭାବରେ ତୁମମାନେ ପରୀକ୍ଷାରେ ଲେଖିପାରିବ ଏବଂ ଭଲ କରିପାରିବ ବୋର୍ଡ଼ ପରୀକ୍ଷା 2026। ବୁଝିଲ ତ? 2026 ବୋର୍ଡ଼ ପରୀକ୍ଷାରେ ଡେଫିନେଟଲି ତୁମମାନେ ଭଲ କରିବ। ତ ଆମର ଲକ୍ଷ୍ୟ କେତେରେ? 80ରୁ 80 ରଖିବା ବୋର୍ଡ଼ ପରୀକ୍ଷାରେ, ନାଇଁ କି? 80ର ଟାର୍ଗେଟ୍ ନେଇକି ପିଲାମାନେ ଆଗେଇ ଚାଲିବା। ଯଦି ଏଗୁଡ଼ିକ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ସିଲେକ୍ସନ୍ ପ୍ରଶ୍ନ ଆଉ ମାରାଥନ୍ କ୍ଲାସ୍, ତ ପିଲାମାନେ ଗ୍ୟାରେଣ୍ଟି ଦେଉଛି, ତୁମମାନେ 80ରୁ 75 ମାର୍କ ସିକ୍ୟୋର କରିପାରିବ। 75 ବା 78 ମାର୍କ, ବୁଝିଲ ତ? 78 ବା 75 ମାର୍କ ତୁମମାନେ 80ରୁ ନିହାତି ପିଲାମାନେ ରଖିପାରିବ। ଏତିକି ମାର୍କ ଯେତିକି ମୁଁ କହୁଛି ଏବଂ ଯେତିକି ଅକ୍ଷର ଅକ୍ଷର ଯଦି ଏତିକି ପାଳନ କରିଦେବ, ଡେଫିନେଟଲି ତୁମମାନେ ଭଲ ମାର୍କ ରଖିବ। ବୁଝିଲ ତ? ତ ଆଜି ପାଇଁ ପିଲାମାନେ ଏତିକି। ଫୁଲ୍ ଷ୍ଟ୍ରାଟେଜି ତୁମମାନଙ୍କୁ ବତେଇଦେଲି, ପ୍ଲାନିଂ କରିଦେଲି ଆମେ କେମିତି ପଢ଼ିବା। ତ ନେକ୍ସଟ କ୍ଲାସ୍ରେ ଆମର ମାରାଥନ୍ କ୍ଲାସ୍ ଗୁଡ଼ିକ ଆସିବ, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ ଏବଂ thank you, ଧନ୍ୟବାଦ। ବୁଝିଲା?